ପିଲାମାନେ ଆଜି ଆମର ପଠନ ପୁସ୍ତିକା ଦ୍ୱିତୀୟ ଶ୍ରେଣୀର ପ୍ରଥମ ଆଉ ଦ୍ୱିତୀୟ ସପ୍ତାହରେ କ'ଣ ସବୁ ପଢ଼ିବା ଚାଲ ପଢ଼ିବା ବିଭିନ୍ନ ଚିତ୍ରକୁ ଦେଖିବା ତା ତଳେ କ'ଣ ଲେଖା ହେଇଛି ସେ ଲେଖାକୁ ଆମେ ପଢ଼ିବା ପ୍ରଥମ ସପ୍ତାହରେ ଆମେ କ'ଣ ପଢ଼ିବା ଚାଲ ପ୍ରଥମଟି କ'ଣ କହିଲ କାଉ ଭେରି ଗୁଡ୍ ଦ୍ୱିତୀୟଟି କ'ଣ କହିଲ ବଗ ଭେରି ଗୁଡ୍ ଏବେ ଏଇଟି କ'ଣ କହିଲ ବୁଢ଼ୀ ଗୁଡ୍ ଏବେ ଘର ଘର ଭେରି ଗୁଡ୍ ଏଇଟି ଘର ଘର ପାଖରେ ଆଉ ଗୋଟେ ଜିନିଷ ଅଛି କ'ଣ କହିଲ ଅଙ୍ଗାର ଅଙ୍ଗାର ଏବେ ଦେଖ ଧଳା ଧଳା ଭେରି ଗୁଡ୍ ଏଇଠି କଳା ଦେଖ ପିଲାମାନେ ଏବେ କ'ଣଟି କହିଲ ରଙ୍ଗ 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 ପାଖରେ କ'ଣ ଅଛି କହିଲ ପାଉଁଶ ପାଉଁଶ ପାଖରେ ତମେ ଉଡ଼ଉଛ ସବୁବେଳେ କ'ଣ କହିଲ ବେଲୁନ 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 ଭେରି ଗୁଡ୍ ବେଲୁନ ପାଖରେ ମେଳା ମେଳା ବହୁତ ବଢ଼ିଆ ମା ମା ତମର ବହୁତ ପ୍ରିୟ ନା ମା ଆଚ୍ଛା ଆହୁରି କିଛି ପଢ଼ିବା ଗାଁ ଦେଖ ଆମେ ଯେଉଁଠି ଜନ୍ମ ହେଇଛି ମାଟି ଆମର ମା ଏଇଠି ଆମର ଗାଁ ଏଇଠି ଦେଖ ଲାଞ୍ଜ ପିଲାମାନେ ବିରାଟର ଲାଞ୍ଜ କୁକୁର ଲାଙ୍ଗୁଡ଼ ଏଇଠି ଗୁଣ୍ଡୁଚି ମୂଷା ରଜରେ ଆମେ କ'ଣ ଖେଳୁଛୁ କହିଲ ଦୋଳି ଦୋଳି ଭେରି ଗୁଡ୍ ଦୋଳି ପାଖରେ କ'ଣ ଅଛି କହିଲ ଜଙ୍ଗଲ ଜଙ୍ଗଲରେ ଆଉ ଗୋଟେ ଜିନିଷ ଥାଏ କ'ଣ କହିଲ ମାଙ୍କଡ଼ ଭେରି ଗୁଡ୍ ଏଇଠି ମାଙ୍କଡ଼ ଏଇଠି ଦେଖ ତିନି ଜଣ ପିଲା ଅଛନ୍ତି ଏକ ଦୁଇ ତିନି ନାଇଁ କି ଆମେ ଗୋଟେ ଜାଗାରେ ରୋଷେଇ କରୁଛୁ ସେଠି କ'ଣ କହିଲ ଚୁଲି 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 ଏଇଠି କ'ଣ କହିଲ ଗଛ ଗଛ ଭେରି ଗୁଡ୍ ଆଉ କିଛି ପଢ଼ିବା ଚାଲ ଦ୍ୱିତୀୟ ସପ୍ତାହରେ କ'ଣ କ'ଣ ପଢ଼ିବା ଚାଲ ଦେଖିବା ପିଲାମାନେ ଏଇ ଆକୁ ତମେ ଆହୁରି ଘରେ ମଧ୍ୟ ଅଭ୍ୟାସ କର ଏଇଠି କ'ଣ କହିଲ ଗୀତ ଗାଇବା ତମେମାନେ ଗୀତ ଗାଉଛ ହଁ ଆମେ ଗୀତ ଗାଉ ନଖ କାଟୁଛ କି ନାହିଁ ହଁ ଏଇଟା ଦେଖ ହାତ ଧୋଇବା ପିଲାମାନେ ଆମେ ଖାଇବା ପରେ ହାତ ଦେଉଛୁ ସେମିତି ଖେଳିବା ଏଇଠି ହେଉଛି ଖେଳିବା ପଡ଼ିଆରେ ଖେଳୁଛୁ ପାଠ ପଢ଼ୁଛ ପଢ଼ିବା ଏଇଠି ଦେଖ ପିଲାମାନେ ଏଇଠି ହସିବା ଏଇଠି ଧାଇଁବା ଲେଖିବା ଗୁଡ୍ ଏଇଠି ହେଉଛି ଲେଖିବା ଗାଧୋଇବା ପିଲାମାନେ ସବୁଦିନ ଗାଧୋଉଛ ନା ହଁ ଆମେ ହଁ ମୁଣ୍ଡ କୁଣ୍ଡାଇବା ମୁଣ୍ଡ କୁଣ୍ଡାଉଛ କି ନାହିଁ ହଁ ଗୁଡ୍ ଆଚ୍ଛା ଦାନ୍ତ ଘଷୁଛ କି ନାହିଁ ସବୁଦିନ ହଁ ଖାଉଛ ତ ଏଇଠି ଲେଖା ହେଇଛି ଖାଇବା ନାଇଁ କି ଗଛ ଲଗାଇବା ଆମ ପରିବେଶକୁ ଭଲ ରଖିବା ପାଇଁ ଆମେ ଗଛ ଲଗାଇବା ଦରକାର ଫୁଲ ଗୁନ୍ଥିବା ଗୁନ୍ଥୁଛ ତମେମାନେ ହଁ ମୁଁ ବି ଗୁନ୍ଥେ ଫୁଲ ଗୁନ୍ଥିଲେ ମାଳ ହେଉଛି ଶୋଉଛ ସବୁଦିନ ନାଇଁ କି ରାତିରେ ଶୋଉଛ ଆମେ ସମସ୍ତେ ଦୋଳି ଖେଳିବା ପିଲାମାନେ ଦେଖ ଖେଳୁଛ ଦୋଳି